हाय फ्रेंड्स आज ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ମଙ୍ଗଳବାର, ଯେହେତୁ ଚୈତ୍ର ମାସ ଚାଲିଛି ଗୋଟେ ଚୈତ୍ର ମଙ୍ଗଳବାର ବି। ତ ଆଜି ଚୈତ୍ର ମଙ୍ଗଳବାରର ତୃତୀୟ ପାଳି ଓଷା। ତ ଦେଖନ୍ତୁ ଆଜି ଘରେ ଗେଟେଇ ପିଠା ହେଇଛି। କେମିତି ଗେଟେଇ ପିଠା ଆଉ ଏତେ କ୍ଷୀରି, ତା ସହିତ କ୍ଷୀରି ବି ଅଛି। ଆଉ ଏଠି ଛେନା, କଦଳୀ, ନଡ଼ିଆ ଆଉ ସବୁ ଫ୍ରୁଟ୍ସ ବି ଅଛି। ସେସବୁ ବି ପୂଜା ହେବ ବୋଲି ଘରେ ଇଏ ପୂଜା ହୁଏ। ଦେଖନ୍ତୁ ଏଠି ମାମା କେମିତି ପୂଜା କରୁଛନ୍ତି। ଆଜି ପନ୍ଥେଇ ପୂଜା କୁହନ୍ତି ୟାକୁ ବି। ଘରେ ଏଇ ପୂଜାଟା ଘରେ ହୁଏ, ବାହାରେ ପୁଣି ସେମିତି ହୁଏ କୋଠି ପାଖରେ ଅଲଗା ପୂଜା ହେବ। ଏଠି ମାମା ପୂଜା କରୁଛନ୍ତି ଘରେ। ଏଠି ପୂଜା ସରିଲେ ଆମେ କେମିତି ଖାଇବୁ। ଏଠି ପୂଜା ହେବ, ତାପରେ ବାରିଆଡ଼େ ବି ଦିଆ ହୁଏ ଯାହା ଭୋଗ ହେଇଥିବ। ସେଠି ଦେଖିପାରୁଥିବେ ଆପଣ ଫୁଲ ଡାଲାରେ ଅଛି କେମିତି ଟଗର ଫୁଲର ହାରଟେ, ବଡ଼ ହାରଟେ ଅଛି ମାଙ୍କ ପାଇଁ, ଯେଉଁଟାକି ବାହାରେ ଯେଉଁ ପୂଜା ହେବ ସେଠି ଦିଆହେବ। ବିଉ ବନେଇଛି ହାରଟି। ସେ ବହୁତ ବଢ଼ିଆ ଫୁଲ ଗୁନ୍ଥେ। ଫୁଲ ହାର ବହୁତ ଭଲସେ କରେ। ମାମା ତ ଶିଖେଇ ଦେଇଛନ୍ତି ସବୁ, ସେ ଭଲସେ କରିଦିଏ ପୁରା। ମାମା ଧୂପ କାଠି ବୁଲୁଛନ୍ତି। ଏଠି ଭୋଗ ଦିଆହେଉଛି। ପୁରା ଠାକୁରଙ୍କୁ ଡାକୁଛନ୍ତି। ଏବେ ଦେଖନ୍ତୁ ବାହାରେ ଏମିତି କୋଠି ହେଇଛି, ପୂଜା ପାଇଁ ସମସ୍ତେ ଆସିଛନ୍ତି। ମାଙ୍କ ଫଟୋ ଥୁଆ ହେଇଛି। ସେ ଫୁଲ ହାରଟି ଦେଖୁଥିବେ ଆପଣ, ଧଳା ଟଗର ଫୁଲର ହାରଟି ଠାକୁରଙ୍କ ପାଖରେ ପଡ଼ିଛି। ସେ ଫୁଲ ହାରଟି ବି ଗୁନ୍ଥିଥିଲା। ଦେଖନ୍ତୁ ଏଠି କେତେ ପ୍ରକାରର ଭୋଗ ସବୁ ଥୁଆ ହେଇଛି। ସମସ୍ତେ ଉଖୁଡ଼ା କରିକି ଆଣିଛନ୍ତି। ଉଖୁଡ଼ା ଏଥିରେ ପାତି ହେଇକି ନଡ଼ିଆ ପଡ଼ିଥିବ, ବାଦାମ ବି ପଡ଼ିଥାଏ, ଆଉ ଛୋଟ ଛୋଟ ଚଣା ଟାଇପ୍ର ବି ପଡ଼ିଥାଏ। ମାମା ଏଠି ଚିତ୍ର ଲେଖୁଛନ୍ତି କୋଠି ଚାରି ପାଖରେ। ସମସ୍ତେ ଆଜି ମିଶିକି ପୂଜା କରନ୍ତି। ଆଜି ଏଠି କୋଠି ଗାଧେଇ ଦେଉଛନ୍ତି ପ୍ରଥମେ। ତ ଆପଣମାନଙ୍କ ଏରିଆରେ ବି ଯଦି ହେଉଛି କି ଆପଣଙ୍କ ଘରେ ବି ଯଦି ହୁଏ ଏ ପୂଜା, ତାହେଲେ ଆପଣମାନେ କମେଣ୍ଟରେ ବି ନିଶ୍ଚୟ ଜଣାନ୍ତୁ କେମିତି ହୁଏ। ମୋତେ ସେଇଟା ବି ଜଣାଇପାରିବେ ଆପଣ। ସମସ୍ତେ କେମିତି ଜଣେ ଜଣେ କରି ଆସି କୋଠି ଗାଧେଇ ଦେଉଛନ୍ତି, ଠାକୁରଙ୍କୁ ସଜେଇ ଦେଉଛନ୍ତି। ମନ୍ଦାର ଫୁଲ, ଟଗର ଫୁଲ, ଧଳା ମନ୍ଦାର ଫୁଲ, ଯେତେ ପ୍ରକାର ଫୁଲ ସମସ୍ତେ ଆଣିଛନ୍ତି। ଏଠି ଠାକୁରଙ୍କ ପାଖରେ କେନ୍ଦୁପତ୍ର ଦିଆ ହୁଏ। କେନ୍ଦୁଚାର, କେନ୍ଦୁପତ୍ର, ଆମ୍ବ ଡାଳ ବି ଥୁଆ ହେଇଛି। ଦେଖନ୍ତୁ କେତେ ପ୍ରକାର ଭୋଗ ସମସ୍ତେ ଆଣିଛନ୍ତି। ଏଠି ପଣା ପାଇଁକି ସଜଡ଼ା ହେଉଛି। ଦେଖିପାରୁଥିବେ ଆପଣ ସେଠି ଗାଙ୍ଗୁଲାରେ ଗୁଡ଼ ଢଳା ହେଉଛି। ସମସ୍ତେ ପୂଜାରେ ଲାଗିଛନ୍ତି। ଏବେ ଏଠି ପଣା ଚକଟା ହେଉଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ସମସ୍ତେ ପୂଜା କରିବା ପାଇଁ। ଏଠି ଭୋଗ ପାଇଁ କଦଳୀ ଛଡ଼ା ହେଉଛି। ପୂଜା ପାଇଁ ଭୋଗ ପାଇଁ ଏଠି କଟାକଟି ହେଉଛି ସବୁ ଫ୍ରୁଟ୍ସ ହେରିକା। ଦେଖିପାରୁଥିବେ ଆପଣ କେତେ ପ୍ରକାର ଭୋଗ ସବୁ ଥୁଆ ହେଇଛି। ଉଖୁଡ଼ା ସବୁ କୁଲାରେ ହିଁ ଆସେ। ଉଖୁଡ଼ା ଥୁଆ ହେଇଛି। ଏଠି ଭୋଗ କୁଣ୍ଡରେ କଟା ହେଇ ସାରିଲାଣି। ଏଠି ପଞ୍ଚାମୃତ ଯାଉଛି। ଏଠି ମାମା ବହି ପଢ଼ୁଛନ୍ତି। ଠାକୁରଙ୍କ ପାଖରେ ବହି ବି ପଢ଼ା ହୁଏ। ମାମା ସେ ବହି ପଢ଼ୁଛନ୍ତି। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ସମସ୍ତେ ବସିଛନ୍ତି। ମୁଁ ବି ସେଠି ବସିଥିଲି। ସମସ୍ତେ ବସିଛନ୍ତି। ମାଙ୍କ ଫଟୋ ଦେଖନ୍ତୁ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୂଜା ସରିଲା ପରେ ଏଠି କେମିତି ଆମେ ସବୁ ପ୍ରଣାମ କରୁଛୁ ମାଙ୍କୁ ମୁଣ୍ଡିଆ ମାରି। ଦେଖନ୍ତୁ ସମସ୍ତେ କେମିତି ପ୍ରଣାମ କରୁଛନ୍ତି ମାଙ୍କୁ। ଏବେ ଏଠି ଆଳତି ହେଉଛି ଆମର। ଏଠି ଆଳତି ଚାଲିଛି ଏବେ ମାଙ୍କର। ଆଳତି ପରେ ସମସ୍ତେ ଆଳତି ପାଇବେ। ଆଳତି ନେଇ ମୁଣ୍ଡରେ ମାରିବେ। ଆଳତି ସରିବା ପରେ ତାପରେ ଆଳତି ସରିବା ପରେ କ'ଣ ହେବ ନା, ସମସ୍ତଙ୍କ ଗୋଡ଼ ଧୁଆ ହେବ। 7 ଜଣ ସ୍ତ୍ରୀ ଲୋକଙ୍କର। ଦେଖନ୍ତୁ ଓଷା ଯେଉଁମାନେ କରୁଛନ୍ତି ସେମାନେ କେମିତି ଗୋଡ଼ ଧୋଇ ଦେଉଛନ୍ତି ସମସ୍ତଙ୍କର ହଳଦୀ ପାଣିରେ। ହଳଦୀ ପାଣି ଗୋଡ଼ ଧୋଇଦେବେ, ତା ସହିତ ନିଜ ଶାଢ଼ୀର କାନିରେ ବି ଗୋଡ଼ ପୋଛି ଦେଉଛନ୍ତି ସେମାନଙ୍କର। ତାପରେ ସମସ୍ତ ମୁଣ୍ଡରେ ପୁଣି ସେମାନେ ଚନ୍ଦନ, ସିନ୍ଦୁର ଆଉ ନଡ଼ିଆ ତେଲ ବି ଲଗେଇ ଦିଅନ୍ତି। କଳା ବି ଲଗେଇ ଦିଅନ୍ତି।
ଏ ସମସ୍ତ ସ୍ତ୍ରୀ ଲୋକଙ୍କ ମୁଣ୍ଡରେ ଏଇ ପୂଜା ସବୁ ମୁଁ ଶୁଣିଥିଲି ଯେ ପୁଅମାନଙ୍କ ପାଇଁ ହୁଏ, ନିଜ ପିଲାମାନଙ୍କ ପାଇଁ, ପୁଅ ହେଉ କି ଝିଅ ହଉ, ନିଜ ପିଲାମାନଙ୍କ ପାଇଁ ମାଆ ମାନେ ସବୁ କରନ୍ତି। ଏଠି ମୋ ବୋଉ ସିଏ ଯେ ଗୋଡ଼ ପୋଛି ପୋଛି ଯାଉଛି ଏବେ। ଏଠି ସମସ୍ତେ ଚନ୍ଦନ ସିନ୍ଦୁର ଲଗାଇ ଦେଉଛନ୍ତି, ଜଣେ ଜଣେ କରି ଯେତେ ଜଣ ପୂଜା କରୁଛନ୍ତି ସମସ୍ତେ ଲଗାଇ ଦେଉଛନ୍ତି ସମସ୍ତ ମୁଣ୍ଡରେ ନେଇକିନା। ଆପଣମାନଙ୍କ ଏରିଆରେ ଯଦି ଏମିତି ପୂଜା ହୁଏ ତାହେଲେ ମୋତେ ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟରେ। କିନ୍ତୁ ପୂଜା ସରିଲା ପରେ ସମସ୍ତେ ଯେଉଁ କାନିରେ ପୋଛି ଦେଇଥାନ୍ତି ଗୋଡ଼କୁ, ସେଇ କାନିକୁ ନେଇ ସମସ୍ତଙ୍କ ପିଲାମାନଙ୍କ ମୁଣ୍ଡରେ ନେଇକି ମାରି ଦିଅନ୍ତି। ଏବେ ଭୋଗ ବାଣ୍ଟୁଛନ୍ତି ସମସ୍ତେ, ଯିଏ ଯାହା ଭୋଗ ନେଇଥିବ ଭୋଗ ସବୁ ତାଙ୍କ ହାତକୁ ଦେଉଛନ୍ତି। ଏଠି ଉଖୁଡ଼ା ବି ଏଠି ପିଲା ସେମାନେ ସବୁ ଦେଖନ୍ତି କେତେ ପିଲା ଆସନ୍ତି ଭୋଗ ନେବା ପାଇଁ। ଉଖୁଡ଼ା ନେବେ, ଉଖୁଡ଼ା ତା ସହିତ ଆଉ ଯାହା ଅନ୍ୱରୀ ଭୋଗ ବି ହେଇଛି, ଖଇ କଦଳୀ। ଏଠି ଗୁନୁ ଭୋଗ ଆଣୁଛି ତା ଡାଲାରେ ଉଖୁଡ଼ା ଆଣୁଛି। ଏଠି ଉଖୁଡ଼ା ଦେଉଛନ୍ତି ସମସ୍ତେ, ଯିଏ ସମସ୍ତେ ଆଣିଥିଲେ ନା, ଆପଣ ଦେଖିଥିବେ କେତେ କୁଲା ସଜାଇଲା, ତ ସମସ୍ତେ ଉଖୁଡ଼ା ବାଣ୍ଟୁଛନ୍ତି। ତ ପିଲାମାନେ ସବୁ ଜରି ବି ପଲିଥିନ୍ ସବୁ ଆଣି ଆସିଥିଲେ ସେଥିରେ ଭୋଗ ନେବା ପାଇଁ। ଅବଭିୟସ୍ଲି ଆଣିବେ କାରଣ ବହୁତ ସାରା ଭୋଗ ଲାଣି ହାତରେ ତ ନେଇ ହେବନି। ଯେମିତି ଏଠି ଅନ୍ୱଳି ଭୋଗ ଦିଆହେଉଛି, ଯେଉଁଟା